ମୁଁ ଘରେ ବସ କୋରାପୁଟ ଘରେ ବସ ମାଲିକ ସଂଘ ସେକ୍ରେଟାରୀ ସାର୍। ଆଜିର ଘଟଣା ମାନେ ଆମର ଏଇଠି ପୂର୍ବତନ ସେକ୍ରେଟାରୀ ନରେଶ ଚନ୍ଦ୍ର ପାଢ଼ୀ ଆଉ ଶରତ ଗଡ଼ ଏ ଦୁଇ ଜଣ ପାଞ୍ଚଟା ଗୁଣ୍ଡା ଡକେଇକିରି ବସଷ୍ଟାଣ୍ଡରେ ଆମ ପ୍ରେସିଡେଣ୍ଟକୁ ଆଟାକ୍ କଲେ। ଏଇଟା ଏକ୍ଜାକ୍ଟ 2ଟା 20 ବେଳକୁ। କ'ଣ ପାଇଁ ମାନେ ଗତକାଲି ଶରତ ଗୌଡ଼ ଆମ କଣ୍ଡକ୍ଟର ଗୋଟେ ଆଶିଷ ବସ୍ର କଣ୍ଡକ୍ଟରକୁ କହିଲା ଯେ 5 ମିନିଟ୍ ତୁ ବିଫୋର୍ ଗାଡ଼ି କାଢ଼ିବୁ, ନଚେତ୍ କାଲି ଆମେ ଯେଉଁ ଗୁଣ୍ଡାମାନଙ୍କୁ ପୋଷିଛୁ ହଁ ସେମାନେ ଆସି ତୁମକୁ ଆଟାକ୍ କରେ। ତ ଆମେ ସିଏ ଆସିକି ଆମକୁ କମ୍ପ୍ଲେନ୍ କଲେ, ସେ ଡରକୁ ତା କଣ୍ଡକ୍ଟର ବି ଆଜି ଗାଡ଼ିରେ ଆସିଲା ନାହିଁ। ହେଲେ ସେତେବେଳକୁ ସିଏ ଆସିକି ଆମକୁ କହିଲେ ଯେ ନାଇଁ ଏମିତି ଆମ କଣ୍ଡକ୍ଟରକୁ ଶରତ ଗୌଡ଼ ଧମକ ଦେଇଛି କାଲି ବାଇ ଫୋନ୍ରେ 3ଟା 15 ବେଳକୁ ଧମକ ଦେଇଛି ବୋଲି କହିଲେ। ଆମେ କହିଲୁ ନାଇଁ ସେମିତି କିଛି ହେଇନଥିବ କ'ଣ ନାହିଁ ବୋଲେ ସେ ଆମ କଣ୍ଡକ୍ଟର ଆଜି ଆସିଲାନି ସେଥିପାଇଁ ବୋଲି କହିଲେ। ତ ଆମେ କ'ଣ କଲୁ ତା ଗାଡ଼ି ପାଖରେ ଗଲୁ କ'ଣ ହେଇଛି କ'ଣ ବୋଲି। ସେତେବେଳେ ଗାଡ଼ି ଗଲାବେଳକୁ ତା ଗାଡ଼ି 1:20ରେ ଗଲେ। ସେତେବେଳକୁ ନରେଶ ଚନ୍ଦ୍ର ପାଢ଼ୀ ଆଉ ଶରତ ଗୌଡ଼ ଆଉ ପିଣ୍ଟୁ 3 ଜଣ ଆସିଲେ। ଆଜି ଆମର ପ୍ରେସିଡେଣ୍ଟ ଶେଖ୍ କାସିମ୍ ହଁ ଏଫଆଇଆର୍ ଦିଆହେଲା। ଏଫଆଇଆର୍ ଦିଆହେଇଛି। ସେ ଆଗରୁ ସେମାନେ ଗୁଣ୍ଡା ରଖିକରି ଇଏ କରିଥିଲେ, ଆଜି ଆଉ ଡାଇରେକ୍ଟ ଚାର୍ଜ କଲେ ଆସିକିରି। ସେ ଭିତରେ ତାର ପିଠିରେ ଆଘାତ ହେଇଛି, କିଏ ଜଣେ ଗୋଟେ ଛୁରୀ ଧରିଥିଲା ପିଠିରେ ଆଘାତ କରିଛି। ହଁ।